ମାର୍କେଟରୁ କିଛି ଦିନ ତଳେ ଗୋଟେ ଏଇ ମ୍ୟାଗି ପ୍ୟାକେଟଟା କିଣିକି ଆଣିଥିଲି। ବଡ଼ଟେ ମ୍ୟାଗିଟେ ଥିଲା, ପାଖାପାଖି 6 ପିସ୍ ପାଖାପାଖି ଥିଲା। ତାକୁ ସବୁ ଖାଇ ଖାଇକା ଗୋଟେ ହିଁ ପିସ୍ ବଳିଥିଲା। ତ ଭାବିଲି ୟାକୁ କାହିଁକି ଆଉ ରଖିବି, ୟାକୁ ବି ଖାଇଦେବି। ଦେଖନ୍ତୁ, ବହୁତ ଜଣ କୁହନ୍ତି ଯେ 2 ମିନିଟ୍ରେ ମ୍ୟାଗି ବନିଯାଏ, ହେଲେ ଟେଷ୍ଟି ମ୍ୟାଗି ବନେନି। ଟେଷ୍ଟି ମ୍ୟାଗି ବନେଇବା ପାଇଁ 2 ମିନିଟ୍ରୁ ଅଧିକ ଟାଇମ୍ ଲାଗେ। ଏଇଠି ଦେଖନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ଟେଷ୍ଟି ମ୍ୟାଗି ବନେଇବି, ଚିଜ୍ ମ୍ୟାଗି ବନେଇକି ଆପଣଙ୍କୁ ଦେଖେଇବି। ଏଇଠି ମୁଁ ଭେଜିଟେବଲ୍ସ ବି ପକେଇଛି, ଆପଣ ମନ ପସନ୍ଦର ଭେଜିଟେବଲ୍ସ। ମାନେ ମ୍ୟାଗିରେ ତ ଏଇଗୁଡ଼ା ହିଁ ନର୍ମାଲି ପଡ଼େ, କ୍ୟାପ୍ସିକମ୍, ବିନ୍ସ, ଗାଜର, ଏଇସବୁ। ତ କ୍ୟାପ୍ସିକମ୍ ତ ମୁଁ ନେଇନି, ଏଇଠି ବିନ୍ସ ଟିକେ ଥିଲା ଆଉ ଗାଜର ଥିଲା, ପିଆଜ, ଏଇସବୁକୁ ମୁଁ ଏମିତି ବହୁତ ଛୋଟ ଛୋଟ କରି କାଟିଛି। ଆପଣମାନେ ବି ଏମିତି ଛୋଟ ଛୋଟ କରି କାଟିବେ, ନହେଲେ କ'ଣ ହେବ ନା ଆପଣ ପରିବାଟା ସିଝିବାକୁ ବେଶୀ ଟାଇମ୍ ଲାଗିବ ଆଉ ମ୍ୟାଗି ସେତେବେଳକୁ ସିଝି ଯାଇଥିବ, ତ ବେଶୀ ଘାଣ୍ଟିଯିବ ମ୍ୟାଗି ଗୁଡ଼ା। ତ ଆପଣ ଏମିତି ଅଳ୍ପ ଟିକେ ତେଲ ଦେଇକି ପୁରା ବହୁତ ଛୋଟ ଛୋଟ ପିସ୍ କରି କାଟି ନେବେ, ତାକୁ ଏମିତି ଭାଜିଦେବେ। ଆଉ ଏଇ ପରିବାର ଆମାଉଣ୍ଟ ଗୁଡ଼ାକ ବହୁତ ବେଶୀ ରଖିବେନି, କାହିଁକି ନା ମ୍ୟାଗି ହିସାବରେ ରଖିବେ। ମୋ ପାଖରେ ତ ଗୋଟେ ହିଁ ମ୍ୟାଗି ଥିଲା, ସେଥିପାଇଁ ମୁଁ ସେଇ ହିସାବରେ ପରିବା ଖାଲି ଅଳ୍ପ ଟିକେ ନେଇଛି। ତେଲ ଦେଇକି ପରିବା ଗୁଡ଼ାକୁ ପ୍ରଥମେ ଭଲ ଭାବରେ ଭାଜି ନେଇଥିଲି। ତାପରେ ମ୍ୟାଗିଟାକୁ ଦେଖନ୍ତୁ, ଏମିତି ଫାଳ ଫାଳ କରିଦେଇକି ତିନି ଚାରି ଫାଳ କରି ପକାଇ ଦେଇଛି। ତାକୁ ବି ଟିକେ ତେଲ ସାଙ୍ଗରେ ଭାଜି ନେଇଛି। ତାପରେ ଏଇଠି ଅଳ୍ପ ପାଣି ଦେବେ। ବେଶୀ ପାଣି ଦେଲେ ମ୍ୟାଗି ପୁରା ସିଝିଯିବ, ଆଉ ବହୁତ ବେଶୀ ସିଝିଗଲେ ମ୍ୟାଗିର ଟେଷ୍ଟ ଖରାପ ହେଇଯାଏ। ତାକୁ ଅଳ୍ପ ପାଣି ଦେବେ। ମୁଁ ଏଇଠି ଅଧା ଗିନା ପାଣି ନେଇଛି। ଗୋଟେ ମ୍ୟାଗି ପ୍ୟାକେଟ୍ ପାଇଁ ଅଧା ଗିନା ପାଣି ବହୁତ ସଫିସିଏଣ୍ଟ। ତାପରେ ଏଇଠି ଦେଖନ୍ତୁ, ପାଣିଟା ଫୁଟିବା ପରେ ମୁଁ ତାକୁ ଏମିତି ଦୁଇ ପଟ ସାଇଡ଼କୁ ଭଲ ଭାବରେ ଟିକେ ବତରେଇବା ଭଳିଆ ବତରେଇ ଦେଇଛି। ତାପରେ ଟିକେ ଫ୍ଲେମ୍କୁ ହାଇ କରିଦେଇକି ଗୋଟେ ମିନିଟ୍ ପାଇଁ ତାକୁ ସିଝେଇ ଦେଇଛି। ତାପରେ ଏଇଠି ଦେଖନ୍ତୁ, ଏଇ ମ୍ୟାଗି ମସଲାଟା ମୋର ବହୁତ ପ୍ରିୟ। ମୁଁ ୟାକୁ ତ ଅଲଗା ତରକାରୀ ପତ୍ରରେ ବି ୟୁଜ୍ କରେ। ଏଇଠି ଦେଖନ୍ତୁ, ଜମା ବି ମସଲା ଛାଡ଼ିନି, ପୁରା ସବୁ ବାହାର କରିନେଇଛି। ତାପରେ ମସଲାଟା ମିଶାଇ ଦେଇଛି। ଯେତେବେଳେ ପାଣିଟା ସରି ଆସିବ, ସେତେବେଳେ ମସଲାଟା ଦେବେ। ପ୍ରଥମରୁ ମସଲା ଦେବେନି, ନହେଲେ ତାର ଟେଷ୍ଟଟା ହିଁ ଉଡ଼ିଯିବ। ଏଇଠି ଦେଖନ୍ତୁ, ମସଲା ମିଶାଇ ସାରିବା ପରେ ମୁଁ ଏଇଠି ଅଳ୍ପ ଟିକେ ଚିଜ୍ ଦେଇଛି। ପୁରା ଚିଜ୍ଟା ତ ବ୍ୟବହାର କରିନି, ଏବେ ଅଳ୍ପ ଟିକେ ଚିଜ୍ ନେଉଛି ଆଉ ବାକି ଚିଜ୍ଟା ଅଲଗା କିଛି କେତେବେଳେ ଟାଇମ୍ରେ ୟୁଜ୍ ହେଇଯିବ, ଆଉ ସେଇଟା ରଖିଦେଲି। ଏଇଠି ମୁଁ ଚିଜ୍ ଗୁଡ଼ାକୁ ପୁରା ଛୋଟ ଛୋଟ ଟୁକୁଡ଼ା ଭଳିଆ କରିଦେଇଛି। ତାପରେ ଏଇଠି ତାକୁ ପକାଇ ଦେଇଛି। ଦେଖନ୍ତୁ, ଏଇ ଟାଇମ୍ରେ ମୋର ମ୍ୟାଗିଟା ଦେଖନ୍ତୁ, ତାର ପାଣିଟା ପୁରା ଶୁଖିଯାଇଛି, ପୁରା ଡ୍ରାଏ ହେଇଯାଇଛି। ଏଇ ଟାଇମ୍ରେ ହିଁ ଚିଜ୍ ଦେବେ, ଆଗରୁ ଚିଜ୍ ଦେବେନି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ନିଜେ ଏଇଠି ଦେଖିଲେ ଜାଣିପାରିବେ କି ମୋର ମ୍ୟାଗିଟା ପୁରା ପରଫେକ୍ଟ ସିଝିଛି, ବିଲକୁଲ ବି ଘାଣ୍ଟି ଯାଇନି, ପୁରା ଗୋଟା ଗୋଟା ଅଛି ଆଉ ଚିଜ୍ଟା ବି ପୁରା ବଢ଼ିଆ ସେ ମେଲ୍ଟ ହେଇକି ମିଶି ଯାଇଥିଲା। ଚିଜ୍ ମ୍ୟାଗି ତ ତିଆରି ହେଇଯାଇଛି। ମୁଁ ଚାଲିଲି ଖାଇବାକୁ। ଆପଣମାନେ ବି ତିଆରି କରିକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।